କରି କଟକରୁ କରସ୍ତି ପରିବେଷଣ କରିବେ। ତାପରେ ଆଜିର ଯିଏ ଆଲୋଚକ ମୁଖ୍ୟ ଆଲୋଚକ ଆଲୋଚନା ରଖିବେ। ଆଉ ଯେଉଁମାନେ ଟିକେ କହି ରଖେ, କାରଣ ଏ ତ ବହୁତ ସମୟ ଆଗରୁ ହାଉସଫୁଲ ହେଇଛି, 300 କାପାସିଟି, ବର୍ତ୍ତମାନ ବି 114 ଜଣ ଲାଇଭ ଚାଟ୍ରେ ଅଛନ୍ତି। ଯେଉଁମାନେ ଲାଇଭ ଚାଟ୍ରେ ଅଛନ୍ତି ଦୟାକରି ସବସ୍କ୍ରାଇବ କରିବେ, ପ୍ରତ୍ୟେକ ଦିନ ରେକର୍ଡିଂ ସେପାରେଟ ରେକର୍ଡିଂ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟଗୁରୁ। ପ୍ରତିମା ମା ଦାଦା ଜୟଗୁରୁ। ମା प्रभु बतारी, प्रभु बतारी, प्रभु बतारी, प्रभु बतारी, प्रभु बतारी, प्रभु Thank you.
जय गुरु मा वास्तविक ए जो कोरोना न होइथिले ओडिसा रो विभिन्न प्रांत रे कोणे अनुकोणे रे जो सुंदर सुंदर